ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 ଠାରେ ଥିବା 76 ବାଟାଲିୟନ୍ ଏବଂ ବନ ବିଭାଗର ମିଳିତ ଭାବେ ବନମହୋତ୍ସବ ପାଳିତ କରିଛନ୍ତି। ଆଜି ପୃଥିବୀରେ ବଢ଼ିଥିବା ତାପମାତ୍ରା ଏବଂ ପ୍ରତିକୂଳ ପରିବେଶ ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ତାହା ହିଁ ଏକମାତ୍ର ବିକଳ୍ପ ଯାହା ଜୀବଜଗତ ପାଇଁ ମଙ୍ଗଳକାରୀ ଅଟେ। ତେଣୁ ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 ଠାରେ ରେଞ୍ଜର ବଳରାମ ନାୟକ ଏବଂ ବିଏସ୍ଏଫ୍ 76 ବାଟାଲିୟନ୍ କମାଣ୍ଡାଣ୍ଟ ଏସ୍ଏଚ୍ ନରେନ୍ଦ୍ର ସିଂ ତାଙ୍କ ନିର୍ଦ୍ଦେଶ ମତେ ପରିସରରେ ଚାରାରୋପଣ କରାଯାଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। वन बाई वन फोटो खींचने से अच्छा होता फिर पौधे लेने से। उसमें सर पानी ना जमना पाए, वो पानी जमेगा फिर।